ହୋଟେଲ ମ୍ୟାରିଅନରେ ଲଞ୍ଚ ଏୟାର ପ୍ରାଇମ୍ ୱେବ୍ ଓଟିଟି ପ୍ଲାଟଫର୍ମ ଆସିଗଲା। ଏଥିରେ ନୂଆ ପୁରୁଣା ଓଡ଼ିଆ ସିନେମା, ସିରିଏଲ ଓ ୱେବ୍ ସିରିଜ ଦେଖିପାରିବେ। ଆଜିର ଏହି ପ୍ରୋଗ୍ରାମରେ ଓଡ଼ିଆ ଅଭିନେତ୍ରୀ ଉଷସୀ ମିଶ୍ର, ଶ୍ରୀତମ ଦାସ, ସୁରେଶ ରାଉତରାୟ, ସିନ୍ଦୁରା ରାଉତ ଓ ମୀରା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସମୟ ଅନୁସାରେ ଲୋକଙ୍କର ଟେଷ୍ଟ ବଦଳୁଛି ଏବଂ ସେହି ଟେଷ୍ଟ ବଦଳିବା ହିସାବରେ ଆଗରୁ ଲୋକମାନେ ଘରେ ବସି ବହୁତ ଟିଭି ଦେଖୁଥିଲେ। ଏଇ ଯେଉଁ ଲକଡାଉନ ସମୟରେ ଦେଖିବେ ସୋସିଆଲ ମିଡ଼ିଆଟା ହେଉଛି ବହୁତ ଆକ୍ଟିଭ ହୋଇଗଲା। ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ହେଉଛି ନୂଆ କଥା ସବୁ ଆସିଲା। ଏବେ ନ୍ୟୁଜ୍ ପାଇଁ ଲୋକମାନେ ହେଉଛି ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି, ତେଣୁ ସୋସିଆଲ ମିଡ଼ିଆରେ ଇମ୍ପାକ୍ଟ ଅବିକା ବହୁତ ଅଧିକ ଅଛି। ତେଣୁ ସୋସିଆଲ ମିଡ଼ିଆ ପାଇଁ ଓଟିଟି ପ୍ଲାଟଫର୍ମରେ ଯେଉଁମାନେ ହେଉଛି ମୋବାଇଲ ସହିତ ଆକ୍ୱେଟେଡ଼ ଏବଂ ଯେଉଁଠି ବସିବେ ସେଠି ସେମାନେ କିଛି କଥା ଦେଖିପାରିବେ, କିଛି କଥା ଜାଣିପାରିବେ। ସେଇଥିପାଇଁ ଓଟିଟି ପ୍ଲାଟଫର୍ମ ହେଉଛି ବହୁତ ଭାବରେ ବହୁଳ ଭାବରେ ପ୍ରସାର ହେବା ପାଇଁ ଯାଉଛି। ତେଣୁ ଏୟାର ପ୍ରାଇମ୍ ଯେପରି ଭାବରେ ସୁନ୍ଦର କଥାରେ ଆରମ୍ଭ କରିଥିଲେ, ଏଥିରେ ସବୁଠୁ ବଡ଼ କଥା ହେଲା ଯେ ସବୁ ଭାଷାରେ ହେଉଛି କାର୍ଯ୍ୟକ୍ରମ ହେବ ଏବଂ ସବୁ ଆର୍ଟିଷ୍ଟମାନଙ୍କୁ ସହଯୋଗ ନିଆଯିବ ଏବଂ ସବୁ ଆର୍ଟିଷ୍ଟ ସବୁ ଭାଷାର ଆର୍ଟିଷ୍ଟମାନଙ୍କୁ ନେଇକି କାର୍ଯ୍ୟକ୍ରମ ତିଆରି କରାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପଦକ୍ଷେପ, ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେବୁଲ୍ର କଥାଟେ। ତେଣୁ ଓଡ଼ିଶାରୁ ସିଏ ଆରମ୍ଭ କରିଛନ୍ତି, ଡେଫିନେଟଲି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଏଥିରେ ବଢ଼ିବ ଏବଂ ବହୁତ ଆଗକୁ ଭଲ କଥା ସବୁ ତିଆରି ହେବ ଯାହାକୁ ଦର୍ଶକମାନେ ତାଙ୍କ ମୋବାଇଲ୍ରେ ବସିକି ଦେଖିପାରିବେ। ଅବିନାଶ ଯେଉଁ ନୂଆ ଆଇଡ଼ିଆରେ କରୁଛି, ମୁଁ ତାକୁ ଅଭିନନ୍ଦନ ଜଣାଉଛି। କାରଣ ସେ ବମ୍ବେରେ ଟ୍ରେନିଂ ନେଲା ପରେ ଦେଖିଲା ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକ, ମହାରାଷ୍ଟ୍ର ବହୁତ ଡେଭଲପ୍ କରିଗଲେଣି, ଆମେ ବହୁତ ପଛରେ ପଡ଼ିଛୁ। ତେଣୁ ତାକୁ ଷ୍ଟଡି କରି ସେ ଯେଉଁ ଅପ୍ କରୁଛି, ସୁଟିଂ ହେବ, ଓଡ଼ିଶାର କଳା, ଓଡ଼ିଶାର କ୍ରୀଡ଼ା, ଓଡ଼ିଶାର ଡେଭଲପମେଣ୍ଟ ସବୁ ଲୋକଲୋଚନକୁ ଆଣିବ। ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଟେମ୍ପଲ, ସୁନ୍ଦର ସି ବିଚ୍, ଆମର ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ପାହାଡ଼ ପର୍ବତ ଭରା, ସୁନ୍ଦର ଚିଲିକା, ଜଗନ୍ନାଥ କୋଣାର୍କ, ଆମ ଲିଙ୍ଗରାଜ ମନ୍ଦିର ଭରା, ସବୁ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ମିଡ଼ିଆ ଦ୍ୱାରା ଆଣିବା ପାଇଁ ଯେଉଁ ପ୍ରୟାସ କରିଛି ତାକୁ ଧନ୍ୟବାଦ ଦେଉଛି। ଏହି ଆପ୍ସ ଦର୍ଶକୀୟ ଆଦୃତ ଲାଭ କରିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆଜି ଆକ୍ଚୁଆଲି ଏୟାର ପ୍ରାଇମ୍ର ଲୋଗୋ ଲଞ୍ଚ ହେଇନି, ଆଜି ଏୟାର ପ୍ରାଇମ୍ ସ୍ୱତନ୍ତ୍ର ଆପ୍ଲିକେସନ୍ ଆଜି ଲଞ୍ଚ ହେଇଛି, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋର୍ରେ ଆପଣମାନେ ପାଇପାରିବେ। ଆଉ ଏଥିରେ ଆମେ ପ୍ଲାନ୍ କରୁଛୁ କି ଯେମିତି ତେଲୁଗୁ, ତାମିଲ, ମଲୟାଲମ, କନ୍ନଡ଼ ଯେତିକି ସବୁ ଲାଙ୍ଗୁଏଜେସ୍ ଅଛି ଗୋଟେଇ ପ୍ଲାଟଫର୍ମରେ ମିଳିବ, ଯେଉଁଟାକି ଏଇଟା ଇଣ୍ଡିଆର ଫାଷ୍ଟ ଆପ୍ଲିକେସନ୍ ହେଉଛି, ଫାଷ୍ଟ ଓଟିଟି ପ୍ଲାଟଫର୍ମ ହେଉଛି। ତ ସେଥିପାଇଁ ମୁଁ ଏଇଟା ମାନେ ଚାହୁଁଛି କି ଆମ ଓଡ଼ିଶାବାସୀ ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ପାଇଁ, ତାଙ୍କୁ ବ୍ଲେସ୍ ଦରକାର। ଆଉ ଏଇଥିରେ ମୁଁ ନୂଆ ନୂଆ ଟ୍ୟାଲେଣ୍ଟ ଯେତିକି ଅଛନ୍ତି, ଯେମିତି ଆଜି ମୁଁ କହିଲି ନେହା ବିଶ୍ୱାଳ ହେଲେ, ସୋମ୍ୟାଲ ହେଇକି ବହୁତ ସାରା ନୂଆ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେମିତି ମୁଁ ଆଣୁଛି ଲଞ୍ଚ କରିବା ପାଇଁ ସାଥ୍ ଦେଉଛି। ଏବଂ ଯେମିତି ମୁଁ ଆଜି ଶ୍ରୀତମ ଭାଇଙ୍କ ସହିତ କଥା ହେଲି କି ମୁଁ କହିଲି ଆଜି ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଫିଲ୍ମ ସିଟି ହେଉ କି ନୂଆ ନୂଆ ଟ୍ୟାଲେଣ୍ଟସ୍ ହେଉ, କେମିତି ଆମେ ଆଗକୁ ବଢ଼େଇବା, କେମିତି ଏୟାର ପ୍ରେମକୁ ନେଇକି ଆମେ ବାହାର ଜାଗାର ଲୋକ ନ ଯାଇକି ବାହାର ଜାଗାର ଲୋକ କେମିତି ଓଡ଼ିଶା ଆସିବେ, ଓଡ଼ିଶା କେମିତି ଆଗକୁ ଏକ୍ସପୋଜ୍ ହେବ, ସେଇଟା ମୁଁ ଚାହୁଁଛି। ଆଉ ସେଇଟା ଶ୍ରୀତମ ଭାଇଙ୍କ ସହିତ କଥା ହେଇଛି, ଇଭିନ୍ ମୀରା ବାବାଙ୍କ ସହିତ କଥା ହେଇଛି, ଉଷସୀ ବାବାଙ୍କ ସହିତ କଥା ହେଇଛି। ତ ମୁଁ ଚାହୁଁଛି କି ଏଇ ଜିନିଷଟା କିଛି ନୂଆ ହେଉ, କିଛି ନୂଆ ଇନିସିଏଟିଭ୍ ଆମେ ନେବା ଯଦି ଷ୍ଟେପ୍ କରିବା, ତ ଏୟାର ପ୍ରେମ ଦ୍ୱାରା ମୁଁ ଚାହୁଁଛି କି ବାହାରକୁ ଆମେ ଯିବାନି, ସବୁ ଏଇଠି ଆସନ୍ତୁ। ଆମେ ଯେତିକି ବାହାରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ମୁଁ ସେମାନଙ୍କୁ କହୁଛି ସେମାନେ ଏଇଠି ଆସନ୍ତୁ, ନିହାତି ନିହାତି ୟୁନିକ୍ ରହିବ, କାହିଁକିନା ଏଇଠି ସବୁ ଲାଙ୍ଗୁଏଜ୍ର ମତଲବ ୱେବ୍ ସିରିଜ୍ଠୁ ନେଇକି ସର୍ଟ ଫିଲ୍ମ ସବୁ କିଛି ପାଇବେ। ତା ସହିତ ଏଇଠି ଆପଣମାନେ ପାଇପାରିବେ ଲାଇଭ୍ ଟିଭି ବି ପାଇପାରିବେ, ଯେଉଁଟାକି ଆମକୁ କହିଗଲେ ସମ୍ବଲପୁରୀ ଲାଙ୍ଗୁଏଜ୍ର କିଛି ଓଟିଟି ପ୍ଲାଟଫର୍ମ ନାହିଁ, ସମ୍ବଲପୁରୀ ଲାଙ୍ଗୁଏଜ୍ ବି ଏଇଠି ପାଇପାରିବେ। ଆମେମାନେ ସମସ୍ତେ ଜାଣିଛେ କି ଓଡ଼ିଶାରେ ଟ୍ୟାଲେଣ୍ଟର କମ୍ ନାହିଁ। ଆଜି ଆଉ ଗୋଟେ ନୂଆ ଫର୍ଦ୍ଦା ଯୋଡ଼ି ହୋଇଛି, ଅବିନାଶ ରାଉତ ଯେଉଁ ଏୟାର ପ୍ରାଇମ୍ ଏ ଯେଉଁ ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମ, ଯୁଗ ବଦଳୁଛି, ଯୁଗ ସହିତ ଯୁବପିଢ଼ି ମଧ୍ୟ ବଦଳୁଛନ୍ତି, ଇଏ ଗୋଟେ ନୂଆ ପରିବର୍ତ୍ତନ। ଆମେମାନେ ସମସ୍ତେ ଜାଣିଛେ କି ଆଜିକାଲି ମୋବାଇଲରେ ଆମେମାନେ ସମସ୍ତେ ଆକ୍ୱାଣ୍ଟେଡ଼, କାହା ପାଖରେ ଟାଇମ୍ ନାହିଁ, ସମସ୍ତଙ୍କ ଲାଇଫ୍ ଫାଷ୍ଟ। ଏଥିରେ ପିକ୍ଚର୍ ରିଲିଜ୍ ହୋଇପାରିବ, ଏଥିରେ ଆମେ ଅପଡ଼େଟ୍ ହୋଇପାରିବା। ଏବଂ ଗୋଟେ ବହୁତ ବଡ଼ କଥା ହେଉଛି କି ଏଠି ଏବେ ଯେମିତି ସେ କହୁଥିଲେ କି ନୂଆ ମୁହଁକୁ, ନୂଆ ଚେହେରାକୁ ଚାନ୍ସ ଦେବେ, ତେଣୁ ନିଶ୍ଚିତ ରୂପରେ ଆମେ ଆଶା ରଖିବା। ଜଣେ ଓଡ଼ିଶାର ନାଗରିକ ହିସାବରେ ମୁଁ ଖୁସି କି ଜାତୀୟ ସ୍ତରରେ ଗୋଟେ ପ୍ଲାଟଫର୍ମ, ଯେମିତି ଆମେ ଆଗରୁ ଦେଖୁଥିଲେ ନେଟଫ୍ଲିକ୍ସ, ଆହୁରି ବହୁ ଡିଜ୍ନି ୱାର୍ଲ୍ଡ, ଏମିତି ବହୁତ ଗୁଡ଼ିଏ ଜିନିଷ ଦେଖୁଥିଲେ, ଆଜି ଏୟାର ପ୍ରାଇମ୍ ତା ଦେହରେ ଯୋଡ଼ି ହୋଇଛି, ଆଉ ଏଇଟା ଓଡ଼ିଶାରୁ ଷ୍ଟାର୍ଟ ହୋଇଛି, ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗର୍ବ। ମୋର ତ ଆଉ ବୟସ ନାହିଁ ୱେବ୍ ସିରିଜ୍ରେ କାମ କରିବା ପାଇଁ, କିନ୍ତୁ ମୁଁ ଲେଖୁଛି, ଯେମିତିକି ଏବେ ମୁଁ କହିଲି ଜେଣ୍ଡର ଇକ୍ୱାଲିଟିକୁ ନେଇକି ଲେଖୁଛି, ସେମିତି ବହୁତ ଗୁଡ଼ିଏ ଷ୍ଟୋରି ଲେଖିଛି, ଯଦି ଦରକାର ପଡ଼େ ଅବିନାଶ ସହିତ କଥା ହେଇକି ମୁଁ ୱେବ୍ ସିରିଜ୍ ପାଇଁ ଦେବି। ଭୁବନେଶ୍ୱରରୁ
କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।